ଆପଣ ଦେଖନ୍ତୁ ଏ ବାଟେ ଫେରିବେ ପ୍ରସ୍ଥାନ ରାମ ମନ୍ଦିର ଫତେଗଡ଼ ରାମ ମନ୍ଦିର ଦୃଶ୍ୟ ଦେଖନ୍ତୁ ରାମ ମନ୍ଦିର ଦୃଶ୍ୟ ଆପଣ ଦେଖାଉଛି ଚାରିକର ବୁଲୁଛି ବେଢ଼ା ଚାରିକର ବେଢ଼ା ଏଇଟା ଗୋଟେ ମନ୍ଦିର ଛୋଟ ମନ୍ଦିର ଚତୁଃପାର୍ଶ୍ୱରେ ଏଇଟା ମନ୍ଦିର ରାମ ମନ୍ଦିର ରାମ ମନ୍ଦିର ଦେଖନ୍ତୁ ବେଢ଼ା ଚାରିକର ପରିକ୍ରମା ବର୍ତ୍ତମାନ କରୁଛି ଫତେଗଡ଼ ରାମ ମନ୍ଦିର ଭିତରେ କହୁଛି ଦେଖନ୍ତୁ ରାମ ମନ୍ଦିରର ପଛକରର ଦୃଶ୍ୟ ଫତେଗଡ଼ ରାମ ମନ୍ଦିର ଏଇଟା ଗୋଟେ ଏକ୍ଜିଷ୍ଟ ଗେଟ୍ ଏଇଟା ମଧ୍ୟ ଆଉ ଗୋଟେ ମନ୍ଦିର ତା ଭିତରେ ଭିତର ପାର୍ଶ୍ୱରେ ମନ୍ଦିର କପିଳ ହାତ ବୁଲେ ରହି ପକେଇ ଯେମିତି ମିସ୍ ହେବନି ମନ୍ଦିର ଭିତରେ ଅଛି ଦେଖନ୍ତୁ ଏଇଟା ଆଉ ଗୋଟେ ଛୋଟ ମନ୍ଦିର ଆପଣମାନେ ୟାର ଦେଖନ୍ତୁ ଏଇଟା ହେଉଛି ପୁରା ଆଉ ଗୋଟେ ଛୋଟ ମନ୍ଦିର ଏଇଟା ହେଉଛି ପୁରା ରାମ ମନ୍ଦିର ଦେଖନ୍ତୁ ଏଇଟା ବଡ଼ ମନ୍ଦିର ପୁରା ଫତେଗଡ଼ର ରାମ ମନ୍ଦିର ଆପଣ ଦେଖନ୍ତୁ ରାମ ମନ୍ଦିର ଅଛି ଫତେଗଡ଼ ରାମ ମନ୍ଦିର ଭିତରେ ଦେଖାଉଛି ଆଜି ବହୁତ ଭିଡ଼ ଅଛି ଅସମ୍ଭବ ଭିଡ଼ ଲୋକଙ୍କର ଗଡ଼େ ପାର୍କିଂ ଶହ ଶହ ଲୋକଙ୍କର ପାର୍କିଂ ହେଉଛି ହଜାର ହଜାର ଗାଡ଼ି ତଳେ ଅଛି ମଧ୍ୟାହ୍ନ ସମୟ ଗଳି ପଡ଼ିଲାଣି 20 ଥର ଗଳି ପଡ଼ୁଛି ହେଉନି ପରା ହଁ ଏଠି ଏମାନେ ବସିଛନ୍ତି ମତେ ଟିକେ ଧରିବ ଏଇଟା ଧରି ପକା ପାଗେଇକି ଧର ଆମେ ଅଛୁ ଦର୍ଶନ କରି ସାରିଲୁଣି ପ୍ରସାଦ ପାଇବୁ ଯିବୁ ଦେଖିବା ଝିଅ କେମିତି ଆମେ ପ୍ରସାଦ ପାଇବୁ ପ୍ରସାଦ ପାଇକି ଯିବୁ ଏଠି ମଧ୍ୟାହ୍ନ ପ୍ରସାଦ ହେଉଛି ମନ୍ଦିରରେ ଆଉ କେବେ ସୁଯୋଗ ପାଇଲେ ଥରେ ଆମେ ଆସିବୁ ବର୍ତ୍ତମାନ ଆମେ ରାମ ମନ୍ଦିର ଭିତରେ ଅଛୁ ସବୁ